ଆଜି ହେଉଛି ମାଙ୍କର ମହାନବମୀ ପୂଜା ଏବଂ ଏଥିପାଇଁ ନବରାତ୍ର ମଧ୍ୟ ପାଳନ କରାଯାଇଛି। ଏଥିପାଇଁ ଦେଖୁଥିବେ ବିଭିନ୍ନ ପୂଜା ମଣ୍ଡପରେ ଲୋକଙ୍କର ଜନଗହଳି ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଯେହେତୁ ସକାଳେ ବର୍ଷା ହେଉଥିଲା କିନ୍ତୁ ଯେହେତୁ ଅପରାହ୍ନରେ ସେ ବର୍ଷା ଛାଡ଼ିଥିଲା ଏବଂ ଧୀରେ ଧୀରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଥିଲା। ସମସ୍ତେ ମାଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ମୁଁ ଅଛି ବର୍ତ୍ତମାନ କଟକର ମେହେନ୍ଦିପୁର କଦନୀ ବସ୍ତିରେ ଅଛି ଏବଂ ପୂଜା ମଣ୍ଡପ ମଧ୍ୟ ରହିଛି। ସେଠାକୁ ଦୃଶ୍ୟ ଦେଖିପାରୁଥିବେ ଯେହେତୁ ମାଙ୍କର ଏଠି ପ୍ରତିମୂର୍ତ୍ତି ରହିଛି ଏବଂ ଯେଉଁ ଜରି ମେଳରେ ମଧ୍ୟ ବର୍ତ୍ତମାନ କାମ କରାଯାଇଛି ଏବଂ ଯାହା କୁହାଯାଉଛି କଟକ ସହର ଯେହେତୁ 2 ବର୍ଷ ଧରି ଚଳଚଞ୍ଚଳ ମଧ୍ୟ ବନ୍ଦ ଥିଲା କାହିଁକିନା କରୋନା କଟକଣା ଯୋଗୁଁ ପର୍ଦ୍ଦା ଆଳୁଅରେ ମା ପୂଜା ପାଉଥିଲା କିନ୍ତୁ ଚଳଚଞ୍ଚଳ ଯେହେତୁ କଟକଣା ଉଠିଛି ଏଥିପାଇଁ ସମସ୍ତେ ଜାକଜମକରେ ମଧ୍ୟ ପୂଜା ଚାଲିଛି। ଏବଂ ଯେହେତୁ ମୁଁ ଯେଉଁ ଜାଗାରେ ଅଛି ଯାହାକୁ ମେହେନ୍ଦିପୁର ଯେଉଁ କଲୋନୀ ରହିଛି ଏଠି ଗୋଟିଏ ବଙ୍ଗୀୟ ରୀତିନୀତି ଅନୁଯାୟୀ ଏଠି ପୂଜା ମଧ୍ୟ ମା ପାଉଛନ୍ତି। ଏବଂ ଯେହେତୁ ନବରାତ୍ର ରହିଛି ଏଠି ଝୁଣା ଖେଳ ମଧ୍ୟ କିଛି ସମୟ ପରେ ଆରମ୍ଭ ହେବ, ଅର୍ଥାତ୍ ଝୁଣା ନାଚ ମଧ୍ୟ ଯାହାକୁ ଆମେ କହୁଛୁ ତାହା ମଧ୍ୟ ଆରମ୍ଭ ହେବ। ଯେହେତୁ ଏଠି ବଙ୍ଗୀୟ ରୀତିନୀତି ଅନୁଯାୟୀ ଏଠି ପୂଜା ମଧ୍ୟ ହେଉଛି କଟକର ଐତିହାସିକ ସହର ହଜାର ବର୍ଷର ସହର। ଏଠି ହଜାର ପ୍ରକାର ମଧ୍ୟ ଆପଣ କହିପାରିବେ ବିଭିନ୍ନ ପ୍ରକାରର ଏଠି ଲୋକମାନେ ସଂସ୍କୃତି ପରମ୍ପରାକୁ ମଧ୍ୟ ଏଠି ପାଳନ କରିଥାନ୍ତି ଯାହାକି ଆପଣଙ୍କୁ ଏ କେବଳ ଦୁର୍ଗା ପୂଜାରେ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ସିଧାସଳଖ ଦୃଶ୍ୟ ଦେଖୁଥିବେ ଏଠି ଛୋଟ ପିଲାମାନେ ରହୁଛନ୍ତି ଯେଉଁ ପିଲାମାନେ ବର୍ତ୍ତମାନ ଝୁଣା ନାଚ ଯେଉଁ ହେବ ଆଉ କିଛି ସମୟ ପରେ ତାକୁ ନେଇକି ସେମାନେ ଏବେ ପ୍ରସ୍ତୁତି କରୁଛନ୍ତି। ଯେହେତୁ ଆଉ କିଛି ସମୟର ବ୍ୟବଧାନ ପରେ ଏହି ଝୁଣା ନାଚ ଆରମ୍ଭ ହେବ। ଏଥିରେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବଡ଼ ଲୋକ ଯୁବତୀ ମହିଳା ସମସ୍ତେ ପୁରୁଷ ସମସ୍ତେ ଏଥିରେ ମଧ୍ୟ ଭାଗ ନେବେ ଏବଂ ଏଥିପାଇଁ ସମସ୍ତେ ଏଠି ଉପସ୍ଥିତ ମଧ୍ୟ ରହିଛନ୍ତି। ଯେହେତୁ ଝୁଣା ଖେଳ ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହୋଇଯିବ ଏବଂ ଯେହେତୁ ଏହି କଲୋନୀର ବାସିନ୍ଦା ସମସ୍ତେ ରହିଛନ୍ତି ସମସ୍ତେ ଆସିକି ଦର୍ଶନ ମଧ୍ୟ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ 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 ଖୁସି ମଧ୍ୟ ରହିଛି ଯେ ସମସ୍ତେ ଉତ୍ସାହ ଅଛନ୍ତି। ଆମ ସହିତ ଏଠାକାର ଯେ ଅଛନ୍ତି ପୂଜା ସମିତିର କିଛି ସଦସ୍ୟ ମଧ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କେମିତି କ'ଣ ପ୍ରଦର୍ଶନ ତାଙ୍କର ହେବ ପ୍ରତିଯୋଗିତା ହେବ ଏବଂ କେବେଠାରୁ ସେମାନେ କରୁଛନ୍ତି। ଏକ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଯେହେତୁ ପୂଜା ସମୟ ଯେହେତୁ ଚର୍ଚ୍ଚର ଚଳଚଞ୍ଚଳ ରହିଛି ବର୍ତ୍ତମାନ ସମସ୍ତ ପୂଜା ମଣ୍ଡପ ସବୁ ଆସୁଛନ୍ତି, କ'ଣ କ'ଣ ସବୁ ରହିଛି ରୀତିନୀତି ଆପଣମାନଙ୍କର ସବୁ କ'ଣ କ'ଣ ପରମ୍ପରା ରହିଛି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ? ଆମର ତ ଏଠି ଦେଖନ୍ତୁ ଯେହେତୁ କୋଭିଡ଼ ପାଇଁ 2 ବର୍ଷ ୟା 3 ବର୍ଷ କହିପାରିବା ଆମର ଦଶହରା ସେମିତି ଜାକଚମକରେ କରିପାରିନୁ, ଏଇ ବର୍ଷରେ ଆମେ ସୁଯୋଗ ପାଇଛୁ ମାଆଙ୍କର ଆଶୀର୍ବାଦ ୟା କରୁଣା କୃପା ଯୋଗୁଁ ଆମେ ଏଇଟାକୁ ଅନୁଷ୍ଠିତ କରିପାରୁଛୁ। ସୁରକ୍ଷିତ ଆଜି ଯାଏଁ ଚାଲିଛି ନବମୀ ଆଜି ମହାତିଥିରେ ଆମର ଯେମିତି ଷଷ୍ଠୀରୁ ଆମର ମାଆଙ୍କର ପୂଜା ଆରମ୍ଭ ହୋଇଯାଏ ଯେଉଁଟାକି ସପ୍ତମୀ ଅଷ୍ଟମୀ ଆଜି ନବମୀ ମହାନବମୀରେ ଆମେ ଆମର ଯେମିତି ଆଜି ଜୁନିୟର୍ଠୁ ନେଇକିନା ସବ୍ ଜୁନିୟର୍ଠୁ ନେଇକିନା ସିନିୟର ମାନେ ଏଇଠି ଆପଣଙ୍କର ଧୁନୁଛି ଯେଉଁଟା ଆମେ ଆରତୀ ପ୍ରତିଯୋଗିତା କହିପାରୁ ୟା ମାଆଙ୍କ ପାଖରେ ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିପାରନ୍ତି। ସେହି ହିସାବରେ ଆମେ ଆଗକୁ କାଲି ଆମର ଦଶମୀ ଅଛି, ଦଶମୀରେ ଆମର ବଙ୍ଗୀୟ ପରମ୍ପରା ହିସାବରେ ମାଆଙ୍କର ବିସର୍ଜନ ବି ଦଶମୀରେ ହିଁ ଆମେ କରୁ। ହେଉଛି କଟକ ମେହେନ୍ଦିପୁର ଅଞ୍ଚଳର ଦୃଶ୍ୟ ଯେଉଁଠି ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଠି ଝୁଣା ନୃତ୍ୟ କରୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦାମାନେ। କିଛି ସମୟ ପୂର୍ବରୁ ପିଲାମାନେ ମଧ୍ୟ କରୁଥିଲେ, ଏବେ ଯେଉଁ ଝିଅ ପିଲାମାନେ ଅଛନ୍ତି ଯେହେତୁ ଉଭୟ ବାଳକ ଏବଂ ବାଳିକା ଉଭୟ ଜଳ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଏଥିପାଇଁ ଏଠି ସେହି ଅନୁଯାୟୀ ଏଠି ପରମ୍ପରା ମଧ୍ୟ ଚାଲିଛି। ଏବଂ ଝୁଣା ନୃତ୍ୟ ଯେହେତୁ ବଙ୍ଗୀୟ ପରମ୍ପରା ରହିଛି ଯାହାକୁ ସମସ୍ତେ ଏଠି ବଜାୟ ରଖୁଛନ୍ତି ଏବଂ ଯେଉଁପରି ଭାବରେ ଆପଣ ଦେଖୁଥିବେ ଏଠି ତାଙ୍କର ଯେଉଁ ବାଦକ୍ୟ ଯନ୍ତ୍ର ବାଜୁଛି ସେ ବାଜାର ତାଡ଼େ ତାଡ଼େ ଏଠି ଝୁଣା ନାଚ ମଧ୍ୟ କରୁଛନ୍ତି ବା ଝୁଣା ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କାହିଁକିନା ଯେହେତୁ କରୋନାର 2 କାଳ ବା 2 ବର୍ଷ ଧରି ଯେପରି ଭାବରେ ବନ୍ଦ ଥିଲା ଜାକଜମକରେ ମଧ୍ୟ ପୂଜା ହୋଇପାରୁନଥିଲା, ସେଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଗୋଟେ ନା ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିଲା। କିନ୍ତୁ ଯାହା କୁହନ୍ତୁ ଚର୍ଚ୍ଚାର ଯେହେତୁ କଟକଣା ମଧ୍ୟ ଉଠିଯାଇଛି ଏଥିପାଇଁ ସମସ୍ତେ ଉତ୍ସାହ ସହିତ ଖୁସି ସହିତ ମଧ୍ୟ ପୂଜା ପାଳନ କରୁଛନ୍ତି ଏଠାକାର କୋଟି କୋଟି ପିଲାମାନେ ଏବଂ ସେ ନୃତ୍ୟ ମାଧ୍ୟମରେ ସେମାନେ ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଯାହାକି ଏଠାକାର ପରମ୍ପରା ରହିଛି ଦୀର୍ଘ ବର୍ଷ। ଅର୍ଥାତ୍ ଯେଉଁ ବଙ୍ଗୀୟ ପରମ୍ପରା କଟକ ସହରରେ ଆପଣ ଦେଖିବାକୁ ମିଳୁଛି କାହିଁକିନା କଟକ ସହର ଯେହେତୁ ଭାଇଚାରାର ସହର ରହିଛି ଏଠି ବିଭିନ୍ନ ପ୍ରକାରର ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏଠି ଏକ ହୋଇକି ଏଠି ପୂଜା କରନ୍ତି ମାଆଙ୍କ ପୂଜା ଯେହେତୁ ମାଆ ପାଆନ୍ତି ଏବଂ ଏଥିପାଇଁ ଦେଖୁଥିବେ ଏଠି ସ୍ୱତନ୍ତ୍ର ମଧ୍ୟ ଏଠି ସେମାନଙ୍କର ମଧ୍ୟ ହଜାରରୁ ଅଧିକ ପ୍ରସାଦ ପାଇଥିଲେ। ମହାଅଷ୍ଟମୀରେ ଆମର ବିଶେଷ ଖେଚିଡ଼ି ପ୍ରସାଦ ହୋଇଥାଏ ଆଉ ଆଗାମୀକାଲି ମହାଦଶମୀରେ ଆମର ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳ ହୋଇଥାଏ। ସେ ମାଆମାନେ ମହିଳାମାନେ ବହୁତ ଆନନ୍ଦ ସହିତ ସେଇଟା ଗୋଟେ ଦର୍ଶନୀୟ ଆମର ବଙ୍ଗୀୟ ପରମ୍ପରା ରହିଛି। ଆଉ କାଲି ଶୋଭାଯାତ୍ରା ସହକାରେ ଦେବୀଗଡ଼ାରେ ଆମର ବିସର୍ଜନ ହେବ। ଏହି ମଣ୍ଡପରେ ଆମର ପ୍ରତିଷ୍ଠିତ ଅଛନ୍ତି ମାଆ କାତ୍ୟାୟନୀ ଦେବୀ, ତାଙ୍କର ନିତ୍ୟ ପୂଜା ହୋଇଥାଏ, ତାଙ୍କର ବାର୍ଷିକ ଉତ୍ସବ ମଧ୍ୟ ହୋଇଥାଏ। ଆଉ ଏଇ ମଣ୍ଡପରେ ପୁଣି ଏହାପରେ ଦୁର୍ଗା ପୂଜା ପରେ କାଳୀ ପୂଜା ମଧ୍ୟ ହେବ। କାଳୀ ପୂଜା ଆମର ଗୋଟେ ବିରଳ, ପ୍ରତିବର୍ଷ ଅଲଗା ଅଲଗା ଡିଜାଇନ୍ରେ ହୁଏ। ଏଇ କାଳୀ ଦର୍ଶନ କରିବା ପାଇଁ ଓଡ଼ିଶାରୁ ବହୁ ଅଞ୍ଚଳର ଲୋକ ଆସନ୍ତି ଏଇ ପୂଜା ଦର୍ଶନ କରିବା ପାଇଁ, ଉପଭୋଗ କରିବା ପାଇଁ। ସବୁଠୁ ବଡ଼ ଆମେ ଏଇ ପୂଜାରେ ମାଆଙ୍କର ଉପସ୍ଥିତି ଅନୁଭବ କରୁ, କାହିଁକିନା ଆମର ଏଠାରେ ଯେଉଁ ପଡ଼ାବାସୀ ଅଛନ୍ତି ସମସ୍ତଙ୍କର ନିଷ୍ଠା ଭକ୍ତି
ଆଉ ସହଯୋଗିତାରେ ଆମେ ପୂଜାକୁ ଏତେ ଅନୁଭବ କରୁ, ଏତେ ଉପଭୋଗ କରୁ ଯେ ଆମେ ଭାବୁ ଯେ ମା ଏଠି ଉପସ୍ଥିତ ଅଛନ୍ତି। ଆଉ ଆଜି ଆଉ ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଅଗଷ୍ଟ ମିଡ଼ିଆଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଆପଣମାନଙ୍କର ଦୀର୍ଘାୟୁ କାମନା କରୁଛୁ। ଜୟ ମା। ଆଲୋଚନା ମିନିପୁର ପୂଜା କମିଟିର ସମସ୍ତ ସଦସ୍ୟ ମଧ୍ୟ ଥିଲେ, ସେ ଆମ ସହିତ ଆଲୋଚନା ମଧ୍ୟ କରିଥିଲେ ଯେଉଁ ଭାବରେ ଏଠାକାର ବର୍ଗୀୟ ପରମ୍ପରା ଅନୁଯାୟୀ ଯେଉଁ ଝରା ନୃତ୍ୟ ପ୍ରଦର୍ଶନ କରାଯାଉଛି ଏବଂ ତା ସହିତ ଏଠି ବର୍ଷ ବର୍ଷ ଧରି ପରମ୍ପରା ଚାଲିଛି ଏବଂ ଯେଉଁଠି ଦଶମୀ ଦିନ ଏଠି ମାଆଙ୍କର ବିସର୍ଜନ କରାଯିବ ଏବଂ ଶୋଭାଯାତ୍ରାରେ ମଧ୍ୟ ମା ବାହାରିବେ ଏବଂ ସମୟରେ ମୂର୍ତ୍ତି ଦେବୀ ଘରେ ମଧ୍ୟ ବିସର୍ଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ ଉଦ୍ଦେଶ୍ୟ ବଡ଼ କାର୍ଯ୍ୟ ଯାହାକୁ ସମସ୍ତ ଉପଲବ୍ଧ ସେମାନେ ଆସିକି ବସିଛନ୍ତି ଏବଂ ଏହି ନୃତ୍ୟ ପ୍ରଦର୍ଶନ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ।